ଗଛଟେ ଟମାଟୋ ହେଇଛି। ରାମ ସାରେ ଏ ବାଇଗଣରେ ଔଷଧ ପକଉନ। ପତ୍ରରା ପୋକ ଖାଇଗଲେଣି। କେବେ ପକେଇଥିଲ? ବାଇଗଣରେ ପୋକ ଲାଗିଗଲେଣି ଜାଣିଲ ନା ନାଇଁ, ସେ ଆଉ ବଡ଼ ହବ କଣ? ଏ ଜହ୍ନି ହେଇ ଗୋଟି ହେଇଛି। ଭୃଷଙ୍ଗ ପତ୍ର ଟିକେ ଦିଅ, ଭୃଷଙ୍ଗ ପତ୍ର ଟିକେ ଦିଅ। ଆମ୍ବ ଏଥର ଭଲ ହବନି ବୋଧେ। ଫଟୋ କାଢ଼ି କ'ଣ ପାଇଁ ଦେଖିବେ। এইটা কি গଛ এটা নষ্ট হয়ে গলানি পুরা। କି ଗଛ ଦୁଇଟା ଫଳୁଛି ବନ୍ଦ ହେଇଗଲା, ଦୁଇଟା ଫଳୁଛି ବନ୍ଦ ହେଇଗଲା, ହାଣି ଦେଲା।